ଗୁଡ୍ ମର୍ଣ୍ଣିଂ, ସ୍ୱାଗତ। ଆର୍ କି କହିବି, ସବୁ ଭଲରେ ଅଛ ବୋଧେ। ଆମେ ଏଇନା ଲେବର ଭାଇ ମାନେ ଯାଉଛୁ ମାଟି ଖୋଳି, ମାନେ 350 ଟଙ୍କା ମଜୁରୀ ଆଉ ହେଲା। ଆଉ ଦାଢ଼ି ଫାଡ଼ି ରାମ୍ପି ଦେଇଛୁ ନା ନାଇଁ? ଆମେ ଦାଢ଼ି ନାଇଁ ରାମ୍ପିଲେ ଆମକୁ 4 ଦିନ ଲେଖା ବସେଇ ଦିଅନ୍। ଆର୍ କି କରବା? ଆର୍ ବିଏଲଟି ବି ଦିଅ। ହଁ, ଦାଢ଼ି କାଟନ୍ତୁ, ଡ୍ୟୁଟି ବଞ୍ଚାନ୍ତୁ, एक ही नारा से हम କି କରନୁ, ଗୋଟେ ସ୍ଲୋଗାନରେ ଆମେ କାମ କରୁଛୁ, ଏଇଟା ହିଁ ଆମର ବାଣୀ। ଆଉ ବିଲ୍ଡିଂ ଦେଖ। ଆଉ ଯେଉଁମାନେ ଆମ ରୋଷେଇ ରୁମ୍ ଦେଖିନେ, ଦେଖିଦିଅ, ଆଉ ଥରେ ଦେଖେଇ ଦେଉଛି। ଏଇଟା ହେଲା ରୋଷେଇ ରୁମ୍। ଏଇଠି ଦେଖ, ପୁରା ଷଣ୍ଢ ବଜାର, ଗାଈ ବଳଦ। ଏଠି ପୁରା ଭାତ ଡାଲମା ଖାଇବାରେ ମିଳୁଛି ନା। ଆଉ ଏଠି ସବୁ ଆଜି ସକାଳେ କାଠ ଟିକେ ପିଞ୍ଜା ହେଇଥିଲା। ଆଉ ଏଗା କିଣୁ ଆଣେ କେ ଜାଣ, ଏଗା କିଣା ହେଇଛି 100 ଟଙ୍କା ବିଡ଼ା। ଏତିକି କାଠ ଦେଖ, ଏକ, ଦୁଇ, ତିନି, ଏଗା ମାନେ ତିନି, ଦୁଇ, ପାଞ୍ଚ, ଏ 500 ଟଙ୍କାର କେତେ କାଠ ରଖା ହେଇଛି ଆଜି। ଆଉ ଦେଖ, ଏଗୁଡ଼ା ବଡ଼ ବଡ଼ ଗଣ୍ଡିଆ ଅଛି, ଏଇଟା ଖଣ୍ଡି ହେଇକିନେ, ସେଥିପାଇଁ ନା ଏ ଛୋଟିଆ କାଠ କିଣା ହେଉଛି, ହେଲା କି? ଆମର ଜେନେରାଲ ଡ୍ୟୁଟିରେ ଅଛନ୍ତି ଆମର ସାରେ, ପୁରା ସୁ ପଲିସ୍ କରୁଛନ୍ତି। ଆଉ ସାରେ, ଆଉ ପୁରା ଭଲସେ ପଲିସ୍ ମାରନ୍ତୁ। ହେଁ, ଜୁତା ପଲିସ୍ ନା ହେଲେ 3 ଦିନ ଲେଖା ବସଉଛନ୍। ଆଉ ସାର୍ ମାନେ ବହୁତ ଟାଣୁଆ ଅଛନ୍ ନାଇଁ, ମାନେ ବହୁତ ଡେଞ୍ଜର ଅଛନ୍। ତାଙ୍କର ଡ୍ୟୁଟିର ସହିତ ଲେନଦେନ ନାଇଁ। ଦେଖବା, ଏ ମେସ୍ କମାଣ୍ଡର ପକଡ଼ି ଦିଅ, ସବୁ ନେଇଯିବେ ଏକ ଥାଳି। ସବୁ ନେଇଯିବ ନା ଅନୁର ସବୁ ନେଇ ହଁ, ଦିଅ, ଡ୍ୟୁଟି କେ ବି ଟିକେ ନେଇଯିବି। ପିଲା ତ ଆଜି ଆସିବେ ନା ଆଉ। ହୁଁ, ଆଉ ଟିକେ ଦେ, ନେଇକରି ଯିବି ଡ୍ୟୁଟି କେ ବି। ଆଉ ସେଟା ମୁଁ କଣ କରିବି? ହୁଁ ହୁଁ। ଆଉ ପେଟ ଫାଟିଯିବ। ସବୁ ଟିଫିନ୍ କା ସରିଲା? ହଉ। ओके, नाश्ता मिल गया। अभी अभी भाग जाते हैं इधर और रुकना नहीं है, सीधा खाएंगे और जितना खाना बचेगा उसको हम ले जाएंगे, ड्यूटी ले जाएंगे और कहाँ फेंकेंगे उसको, है कि नहीं? तो ତାର ସାଙ୍ଗେ ପଖାଳ ଖାଇଲେ ଭଲ ତା ପ୍ରାୟ। ମା ଖାଲି ପକଡ଼ିଆ ଖାଇବି, ଖାଲି ପକଡ଼ିଆ ଖାଇଲେ ହଗି ନାଇଁ ହେବି ତ। ମାନେ ଦେଖିପାରୁଥିବେ ପଛପଟେ, ଆଉ ଏଇଠି ଥିଲା ଆମର ଡ୍ୟୁଟି। କ୍ରସର ପ୍ଲାଣ୍ଟ ଚାଲିଥିଲା, ଯେଉଁଥିରେ ଫାଇନ୍ସ ଆଉ 518 ମାଲ ବାହାରୁଥିଲା। ଆଉ ଯେହେତୁ ଏଇ ବେଲ୍ଟ ଲାଇନ୍ରେ କାମ କରାହେଉଛି, ଆଉ ପୁରା ଦାଡ଼ିଗା ରାମ୍ପା ହେଇଗଲା ପରେ ପୁରା ମାନେ ଅଲଗାନି, ମାନେ ଅଲଗାନି ଦେଖାଯାଉଛି। ଆର୍ ମୋର୍ ପାଖରେ ଗୋଟେ ଲାଇଟ୍ ଅଛି, ଏଇଟା ଦେଖ, ଯାତ୍ରା ଲାଇଟ୍ଟା ଏଇଟା, ହେଲା କି? ଏ ଲାଇଟ୍ଟା ଅଛି, ସେଇଟାରେ ଏଇଟା ପୁରା ଫକ୍ସିଂ କରାହେଇଛି। ଆଉ ଉପରେ ଗୋଟେ ଅଛି, ଆଉ ଏପଟେ ଅଛି ଆମର ଏଟା ଗୋଟେ ଅଛି ମେସିନ୍ଟା, ଆଉ ପଛପଟେ ଅଛି ଲୋଡର, ତାର ସହିତ ଦୁଇଟା ଆଇଚର ଅଛି, ଆଉ ଯେଉଁଥିରେ ଏଇଠୁ ମାଲ ଯାଉଥିଲା। ଆଉ ତାପରେ ଏଟା ଗୋଟେ ତେଲ ଗାଡ଼ି ଅଛି, ଆଉ ଯେଉଁ ପ୍ଲାଣ୍ଟ ଚାଲୁଛି, ଏଟା ତେଲ ଗାଡ଼ି ଅଛି, ତେଲ ସେଇଠି ପ୍ଲାଣ୍ଟରେ ଦିଆହେଉଛି। ଆଉ ଏଇଠି ଆମେ ସବୁ ଗୋଟେ ରେଜିଷ୍ଟର ଅଛି, ଯେଉଁଥିରେ ଲେଖା ହେଉଛି। ଆଉ ନା ଟିକେ ପ୍ଲାଣ୍ଟ ସଫା କରାହେଉଛି, ଆଉ ଥରେ ରାତିରେ ଚାଲିବା। ଆଉ ଆମର 2 ବାଜରୁ ଆସିଥିନୁ, ଡ୍ୟୁଟି ସରିଗଲା। ଆର୍ ଏଇନା ଯିବା, 22ଟା 10, ମାନେ 10ଟା 2 ହେଲାନି। ଆର୍ ଯାଇକରି ଭାତ ଉତା ଖାଇବା, ଆଉ ଥରେ ଫିର୍ ସେ ସକାଳେ ଆସିବା। ଆଉ ଏପଟେ ଯେଉଁ ଡମ୍ପ ଅଛି, ତ ରାତିରେ ଦେଖାଯାଇକିନି। ଏଇ ପାହାଡ଼ ଉପରେ ସେ ୱେଷ୍ଟ ମାଲଗା ଅଛି, ମାନେ ମାଟି ଗା ଅଛି। ଆଉ ଏଇଗା କାଳିଆ କାଳିଆ ଅରିଜିନାଲ ମାଲଗା ଏପଟେ ଅଛି। ଏପଟେ ଦେଖନ୍ତୁ, ସେଇଗା ସେଇଠି କ୍ରସର କରାହେଉଛି। ଆଉ ତ ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଉ ଇନେ ଆମର ଇଏ ରିଲିଫ ଗାଡ଼ି ଆସିଲା, ଦେଖ, ବୋଲରରେ ଆମର ପିଲା ଦୁଇଟା ଉଲମେ। ଏଇଠି ଆମର ପିଲା ଦୁଇଟା ଉଲମେ, ସେମାନେ ତାଙ୍କର ନାଇଟ୍ ସିଫ୍ଟ ହେବ ଡ୍ୟୁଟି, ତାର ବାଦରେ ଏଇନା ଆମର ଛୁଟି ହେଇଯିବ। ଆଉ ଦେଖିବା କେଉଁ ବାନ୍ଦା ଦୁଇଟା ଆସିଛନ୍। ଆଉ ଏଇ ଗାଡ଼ିରେ ଆମେ ଏଇନା ପଳେଇମୁ, ହେଲା? ମାନେ ସାତଟା ପିଲା ଅଛନ୍, ଆଉ ସାତ ଜାଗା ଓହ୍ଲେଇ ଓହ୍ଲେଇ ଆସିଛନ୍, ହେଲା କି? ଖାଲି ଖାଲି ମାଇନିଂ ଷ୍ଟକ୍ଟା, ଖାଲି ମାଇନିଂ ଷ୍ଟକ୍ କେ। ଆଉ ତୋର ନେକ୍ସଟ ୱାନ୍ ମୋର ମାଇନ୍ସ ଅଫିସଟା ଏଠି। ଆଉଟ୍ ମାରବା ନା, ଟିକେ आउट मारेगा इधर। ड्यूटी खत्म हो जाए, हो गया है। Thank you. Out be verify successfully. ଏଇଟା ଆମର ମାଇନ୍ସ ଅଫିସ୍, ହେଲା କି? ଏଠି ପୁରା ପ୍ରପର୍ ହ୍ୟାଣ୍ଡିଂ ଟେକିଂ ଚାଲିଛି। ଆର୍ ଏଇଟା ନା ନାଇଟ୍ରେ ଏତେ ଇଏ ନାହିଁ, ହେଲା? ଆଉ ଏଠି ହାତୀ ଛୁଆ ଦୁଇଟା ଅଛନ୍ତି, ଆମର ଭଗବାନ ବିଶ୍ୱକର୍ମା। ଏଠି ଗୋଟେ ଗଣେଶ ବାବା ଥିଲା, ଆଉ ଏଠି ମୂର୍ତ୍ତି। अपने सुरों से सजाया है मिस्टर अनीस मलिक।